ଯାହା ବି କୁହନ୍ତୁ, ଗାଁ ପରିକା ଭାଇବ୍ସ ତ ଆମେ ସହରରେ ପାଇବେନି। ଦେନ୍ ମୋ ଦିଦି ଏଇଠି କହୁଥିଲା, "ପୂଜା ତ ସରିଲାଣି, ତୁ ଏଇଠି କଣ କରୁଛୁ? ଚାଲ ଯିବା ଘରକୁ।" ଆଉ ଏଇଟା ହେଉଛି ଆମ ଘର। ଆପଣ ମାନେ ଭାବୁଥିବେ ଏତେ ପୁରୁଣା କାଳିଆ ଘର, ହେଲେ ଯେତେବେଳେ ଜେଜେ ଥିଲେ, ସେତେବେଳେ ଆମର ଏଇ ଘର ତିଆରି ହେଇଥିଲା। ଆଉ ଏଇ ଘର ତ ବହୁତ ବଡ, ମୁଁ ଆପଣ ମାନଙ୍କୁ ଏବେ ଦେଖେଇ ପାରିବିନି, କାହିଁକି ନା ମୋ ବାପା ମାନେ ହଉଛନ୍ତି ପାଞ୍ଚ ଭାଇ, ମାନେ ପାଞ୍ଚଟା ଫ୍ୟାମିଲି ଆମେ ଏକାଠି ଜଏଣ୍ଟ ହେଇକି ରହୁ। ତ ଯେତେବେଳେ ମୁଁ ନେକ୍ସଟ ଟାଇମ ଗାଁକୁ ଯିବି, ମୁଁ ୟାର ଗୋଟେ ଲଙ୍ଗ ଭିଡିଓ ନେଇ ଆସିବି। ସମସ୍ତେ ମିଶିକି ଏଇଠି ରୋଷେଇ କରୁ। ଆଉ ଏଇଠି ଆମ ଦିଦିର ପୁଅ ବସିକି ଆଇସ୍କ୍ରିମ ଖାଉଥିଲା। ଯେତେବେଳେ ତାକୁ ଆମେ ପଚାରିଲୁ, ସେ ଏକାଥରେ ଦୌଡ଼ିକି ହିଁ ପଳେଇଛି। ଆଉ ତାପରେ ଏଇଠି ମୁଁ ଆଉ ମୋ ଦିଦି ଆସିକି ପିଠା ଆଉ ମଟର ତରକାରୀ ଖାଇ ଦେଇଥିଲୁ। ଖାଇସାରିଲା ପରେ ପୁଣି ମତେ ପାରାଦୀପ ଆସିବାର ଥିଲା। ରହିବାକୁ ଇଚ୍ଛା ଥିଲେ ବି ମୁଁ ଆଉ କଣ କରିପାରିଥାନ୍ତି? ଏକ୍ଜାମ ଟା ତ ତା ପରଦିନ ଥିଲା ନା। ଆଉ ଏଇଠି ଫାଇନାଲି ମୁଁ ଆସିକି ଗାଡିରେ ବସି ଯାଇଥିଲି। ହେଲେ ମୋ ମୁହଁ ତ ଶୁଖି ଯାଇଥିଲା, କାହିଁକି ନା ମୋର ଆସିବାକୁ 1% ବି ଇଚ୍ଛା ନଥିଲା। ସେପଟେ ମୁଁ ଆସିଲା ବେଳେ ମୋ ଜେଜେମା ବି କାନ୍ଦୁଥିଲା, କହୁଥିଲା ଯେ ଗୋଟେ ଦିନ ପାଇଁ କଣ ପାଇଁ ମୁହଁ ଦେଖିବାକୁ ଆସିଥିଲା। ଆଉ ମତେ ତ ତାକୁ ଛାଡିକି ଜମା ବି ଆସିବାକୁ ଇଚ୍ଛା ନଥିଲା। କେବଳ ମୁଁ ଏକ୍ଜାମ ପାଇଁ ହିଁ ଆସିଲି, ନହେଲେ ତ ଆହୁରି 5-6 ଦିନ ରହିଥାନ୍ତି। ପୁଣି କେବେ ଯିବି, କଣ କରିବି, କେତେ ମାସ ପରେ ଯିବି, ସେଇଟା ବି ମୁଁ ଜାଣିନି। ହଉ ଛାଡନ୍ତୁ, ମନ ଦୁଃଖ କରିଲେ ବି ଆଉ କଣ କରିପାରିବା? ଆଜି ନହେଲେ କାଲି ତ ନିଜ କର୍ମସ୍ଥଳକୁ ଯିବାକୁ ପଡିବ ନା। ଆଉ ତାପରେ ଦୀର୍ଘ 4 ଘଣ୍ଟା ପରେ ମୁଁ ଆସିକି ପହଞ୍ଚି ଯାଇଥିଲି କଟକରେ। ଯେହେତୁ ବସ୍ ସେଠି 15-20 ମିନିଟ୍ ରହିବାର ଥିଲା, ସେଥିପାଇଁ ମୁଁ ଯାଇକି ଟିକେ ବାହାରେ ବସିଥିଲି। ଦେନ୍ ଇଭିନିଂ 8ଟାରେ ଆସିକି ମୁଁ ଘରେ ପହଞ୍ଚି ଯାଇଥିଲି। ଆଉ ଏଇଟା ଥିଲା ତା ପରଦିନର ଭିଡିଓ, ଯୋଉ ଦିନ ଆମର ପୂର୍ଣ୍ଣାହୁତି ଥିଲା। ଯେହେତୁ ମୁଁ ନଥିଲି, ସେଥିପାଇଁ ମୋ ଦିଦି ଏଇ ସବୁ ଭିଡିଓ କରିକି ମତେ ପଠେଇ ଦେଇଥିଲା। ଆଉ ହଁ, ଏଇଠି ଟିକେ ପଛପଟେ ବି ଟିକେ ନଜର ପକାନ୍ତୁ। ଆମ ଗାଁ ବୁଲେଇବା ପାଇଁ ଏଇ ସବୁ ପ୍ରସେସନ ବି ଆଣିଥିଲେ। ଆଉ ଏପଟେ ଯଜ୍ଞ ବି ସରିବା ସରିବା ଟାଇମ ହେଇଯାଇଥିଲା। ଦେନ୍ ଯଜ୍ଞ ସରିଲା ପରେ ଏପଟେ ଗାଁ ବୁଲିବା ପାଇଁ ପୁରା ଜୋରଜାରରେ ପ୍ରିପାରେସନ ଚାଲି। ଆଉ ଏପଟେ ଆଦିବାସୀ ନୃତ୍ୟ ପାଇଁ ବି ଆଣିଥିଲେ।